ଗୁପଚୁପ ଠେଲାରେ ବନ୍ଧୁ କଡି। ବରଗଡ଼ରୁ ବିହାରକୁ ଲମ୍ବିଛି ନେଟୱାର୍କ। ମାଷ୍ଟର ମାଇଣ୍ଡକୁ ଧରିବାକୁ ବିହାରରେ ବରଗଡ଼ ପୁଲିସର ଡେରା। ସବୁ ଲିଙ୍କ ଡିକୋଡ୍ କରିବାକୁ ଜୋରଦାର ଉଦ୍ୟମ। ବଡ଼ ର୍ୟାକେଟ୍, ଲମ୍ବା ନେଟୱାର୍କ, ଗୁପଚୁପ ବିକ୍ରି ଆଳରେ ବନ୍ଧୁକ ବେପାର। ଗତ 24 ତାରିଖ ଦିନ ବରଗଡ଼ ସହର ଜିରା ନଦୀ ପାଖରୁ ବନ୍ଧୁକ ଡିଲ୍ ବେଳେ 5 ଜଣଙ୍କୁ ଗିରଫ। 5ଟି ପିସ୍ତଲ ଓ 34ଟି ଗୁଳି ଜବତ ପରେ ପୁରା ଜିଲ୍ଲାରେ ଏବେ ଖେଳି ଯାଇଛି ଚାଞ୍ଚଲ୍ୟ। ଏହି ମାମଲାରେ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ବରଗଡ଼ରେ ଚାଲିଥିବା ବନ୍ଧୁକ କାରବାରର 2 ପ୍ୟାଦା ରାଜୀବ ଚୌଧୁରୀ ଓ ରାଜେଶ ଚୌଧୁରୀ ଏବେ ପୋଲିସ କବ୍ଜାରେ। ଏମାନେ ବିହାରର ମୂଳ ବାସିନ୍ଦା ହୋଇଥିବା ବେଳେ ବରଗଡ଼ରେ ବନ୍ଧୁକ କାରବାର ଚଳାଇଥିଲେ। ବିହାରରୁ ଆସୁଥିଲା ବନ୍ଧୁକ ଆଉ ବରଗଡ଼ରେ ଏମାନଙ୍କ ଦେଇ ହେଉଥିଲା ବିକ୍ରି। ତେବେ ଗିରଫ 5 ଅଭିଯୁକ୍ତଙ୍କୁ ପଚରାଉଚରା ପରେ ବିହାରର ଲିଙ୍କ ସାମ୍ନାକୁ ଆସିଛି। ସେପଟେ ବିହାରରୁ ଜଣକୁ ଗିରଫ କରି ଓଡ଼ିଶା ଆଣୁଛି ବରଗଡ଼ ପୁଲିସ। ଗିରଫ ଅଭିଯୁକ୍ତ ମହମ୍ମଦ ଆକ୍ରମ ବିହାରରୁ ବରଗଡ଼କୁ ଗନ୍ ସପ୍ଲାଇ କରୁଥିବା ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା, ବିହାରରୁ ଆସି ବରଗଡ଼ରେ ଗୁପଚୁପ ବିକ୍ରି ଆଳରେ ଏମାନେ ବନ୍ଧୁକ ବେପାର କରୁଥିବା ସୂଚନା ଦେଇଛି ପୋଲିସ। ଇଲିଗାଲ ଆର୍ମସ ବିକ୍ରିରେ ଯେ କେସ୍ ହେଇଥିଲା 660/24, ସେ କେସ୍ରେ ଆମର ଗୋଟେ ଟିମ୍ ବିହାରକୁ ଯାଇଥିଲା ସମସ୍ତପୁର ଡିଷ୍ଟ୍ରିକ୍ଟକୁ। ସେଇଠିରୁ ଗୋଟେ ଆଉ ଯେ ସେଇଠି ବିହାରରୁ ୱେପନ୍ ସପ୍ଲାଇ କରୁଥିଲା ତାକୁ ଆରେଷ୍ଟ କରିଛି। ତାଙ୍କ ନାଁ ହେଉଛି ମହମ୍ମଦ ଅକ୍ରମ, ତାକୁ ଆରେଷ୍ଟ କରିକି ଏବେ ଆଣୁଛି। ଆଉ ବାକି ଫର୍ଦର ତଦନ୍ତ ଚାଲିଛି, ଫର୍ଦର ଯେ ଲୋକ ଆଉ ଇନଭଲ୍ଭ ଥିବ ତାକୁ ବି ଆରେଷ୍ଟ କରିବ। ଏକା ସାଥିରେ 5ଟି ପିସ୍ତଲ ଜବତ ହେବା କୌଣସି ବଡ଼ ଅପରାଧ ଆଡ଼କୁ ଇଙ୍ଗିତ କରୁନି ତ? ଯଦି ବିହାରରୁ ବରଗଡ଼ ଏମିତି ବନ୍ଧୁକ କାରବାର ଚାଲୁଥିଲା, ତେବେ କେଉଁମାନେ ଏମାନଙ୍କଠୁ ବନ୍ଧୁକ କିଣିଛନ୍ତି? ବରଗଡ଼ କିମ୍ବା ଜିଲ୍ଲା ବାହାରେ ଅଧିକ ସଂଖ୍ୟକ ବେଆଇନ ବନ୍ଧୁକ ରହିଛି କି? ଜବତ ହୋଇଥିବା 5ଟି ବନ୍ଧୁକ କାହା ପାଇଁ ଥିଲା? ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏହି କାରବାରର ମୂଳ ଖୋଜିବାରେ ଲାଗି ପଡ଼ିଛି ପୋଲିସ। ଏପଟେ ଆଇନଜୀବୀଙ୍କ କହିବା କଥା, ଏତେ ଦିନ ଯାଏ ଏମାନଙ୍କୁ କାହିଁକି ରିମାଣ୍ଡରେ ନେଇନି ପୋଲିସ? ଏକାଥରକେ 5ଟା ବନ୍ଧୁକ ଏବଂ କିଛି ଜୀବନ୍ତ ଗୁଳି ବରଗଡ଼ ପୋଲିସ ଉଦ୍ଧାର କଲା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମର ପ୍ରଶ୍ନ ଉଠୁଛି ଯେ ଏ କାରବାର କ'ଣ ଆଜି ଚାଲିଥିଲା ନା ବହୁ ପୂର୍ବରୁ? ସରକାର ପରିବର୍ତ୍ତନ ହେଲା, ପୋଲିସ ସକ୍ରିୟ ହେଲା, ଧରପଗଡ଼ ଆରମ୍ଭ ହେଲା। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପୋଲିସକୁ, ଯେ ଏହି ଘଟଣାର କ୍ଷୟ ବାହାର କରାଯାଉ। ଯେଉଁମାନଙ୍କୁ ବନ୍ଧୁକ ସପ୍ଲାଏ କରାଯାଇଛି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଏବଂ ଯେଉଁମାନେ ମୁଖ୍ୟ କାରପଟଦାର ଏହି ଘଟଣାର ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏତେ ସଂଖ୍ୟାରେ ବନ୍ଧୁକ ଜବତ ପରେ ଏବେ ବରଗଡ଼ବାସୀଙ୍କ ମନରେ ପଶିଛି ଛନକା, ଏହି ବନ୍ଧୁକ ଗ୍ୟାଙ୍ଗର କିଙ୍ଗପିନ୍ ପୋଲିସ ଜାଲରେ ପଡ଼ୁଛି ନା ନାହିଁ, ତା ଉପରେ ନଜର। ବରଗଡ଼ରୁ ଲିପନ ହୁତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।